ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା 50 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସତ୍ୟ ଉପାସନା। ଆସପର ଗୀତ। ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ଯେ ପୃଥିବୀକୁ ଆହ୍ୱାନ କରିଅଛନ୍ତି, ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗକୁ ଓ ପୃଥିବୀକୁ ଡାକିବେ। ଯେଉଁମାନେ ବଳିଦାନ ଦ୍ୱାରା ଆମ ସଙ୍ଗେ ନିୟମ କରିଅଛନ୍ତି, ଆମର ସେଇ ସଦ୍ଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସ୍ୱର୍ଗ ତାହାଙ୍କର ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା। ହେ ଆମର ଲୋକମାନେ, ଶୁଣ, ଆମ୍ଭେ କଥା କହିବା। ହେ ଇସ୍ରାଏଲ, ଶୁଣ, ଆମ୍ଭେ ତୁମ ବିଷୟରେ ସାକ୍ଷ୍ୟ ଦେବା। ଆମ୍ଭେ ହିଁ ପରମେଶ୍ୱର, ତୁମର ପରମେଶ୍ୱର। ଆମ୍ଭେ ତୁମର ସବୁ ହୋମବଳି ସକାଶୁ ତୁମକୁ ଭତ୍ସନା କରିବା ନାହିଁ, ଆଉ ତୁମର ହୋମବଳି ସବୁ ନିତ୍ୟ ଆମ ସମ୍ମୁଖରେ ଅଛି। ଆମ୍ଭେ ତୁମ ଗୃହରୁ କୌଣସି ବୃଷ କି ତୁମ ଗୁହାଳରୁ ଛାଗ ନେବା ନାହିଁ, କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତସ୍ଥ ପଶୁ ଆମ୍ଭର। ଆମ୍ଭେ ପର୍ବତମାନର ସମସ୍ତ ପକ୍ଷୀକି ଜାଣୁ ଓ ବିଲର ପଶୁ ସବୁ ଆମ୍ଭର। ଆମ୍ଭେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ଆମ୍ଭେ କକ୍ଷ ଆମ୍ଭେ କଣ ବୃଷ ମାଂସ ଭୋଜନ କରିବା ଅବା ଛାଗ ରକ୍ତ ପାନ କରିବା? ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର। ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି ଆମର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମର ନିୟମ ଆପଣା ମୁଖରେ ନେଇଅଛ, ତୁମର କି ଅଧିକାର? କାରଣ ତୁମ୍ଭେ ଶିକ୍ଷା ଘୃଣା କରୁଅଛ ଓ ଆମ୍ଭ ବାକ୍ୟ ଆପଣା ପଛେ ପକାଇ ଦେଇଅଛ। ଚୋରକୁ ଦେଖିଲେ ତୁମ୍ଭେ ତାହା ସଙ୍ଗେ ସମ୍ମତ ହୋଇଅଛ, ବ୍ୟଭିଚାରୀ ମାନଙ୍କର ସହଭାଗୀ ହୋଇଅଛ। ତୁମ୍ଭେ ମନ୍ଦ ବିଷୟରେ ଆପଣା ମୁଖ ବଢାଇଅଛ ଓ ତୁମର ଜିଭା ପ୍ରବଞ୍ଚନା କଳ୍ପନା କରେ। ତୁମ୍ଭେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ। ତୁମ୍ଭେ ଆପଣା ମାତୃପୁତ୍ରର ନିନ୍ଦା କରୁଅଛ। ତୁମ୍ଭେ ଏହିସବୁ କରିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ। ତହିଁରେ ଆମ୍ଭେ ସର୍ବତ ଭାବେ ତୁମ ପରି ବୋଲି ତୁମେ ଅନୁମାନ କରୁଅଛ। ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା ଓ ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା। ହେ ପରମେଶ୍ୱରଙ୍କୁ ପାସରିବା ଲୋକମାନେ, ତୁମେମାନେ ଏହା ବିବେଚନା କର, ନହିଲେ ଆମ୍ଭେ ତୁମମାନଙ୍କୁ ବିଦୀର୍ଣ୍ଣ କରିବା, ପୁଣି ଉଦ୍ଧାର କରିବାକୁ କେହି ନଥିବ। ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କର ପରିତ୍ରାଣ ଦେଖାଇବା। ଆସନ୍ତୁ, ଆମମାନେ ଆଜିର ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ମାନେ ନିୟମ ଅନୁଯାୟୀ ଈଶ୍ୱର ରାଜାଙ୍କର ସେବା କରି ବଞ୍ଚିବାକୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ସେମାନେ ସେମାନଙ୍କର ଚୁକ୍ତିକୁ ଭୁଲିଗଲେ ଏବଂ ନିୟମ ଉଲ୍ଲଂଘନ କଲେ। ସେମାନେ ବିଶ୍ୱାସ କଲେ ଯେ ଯେ ପର୍ଯ୍ୟନ୍ତ ସେମାନେ ନୈବେଦ୍ୟ ବା ଉପାସନା ଅର୍ପଣ କରୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିୟମ ଉଲ୍ଲଂଘନ କରିପାରିବେ ଏବଂ ସେମାନେ ଉତ୍ସର୍ଗ କରୁଥିବା ବଳିଦାନରେ ଈଶ୍ୱରଙ୍କ ସନ୍ତୁଷ୍ଟ ହେବେ। ଅନେକ ଉତ୍ସର୍ଗ ଏବଂ ପରିଚାରିକ କାର୍ଯ୍ୟ ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ନୁହନ୍ତି, କିନ୍ତୁ କୃତଜ୍ଞ ହୃଦୟ ଏବଂ ଆଜ୍ଞା ପାଳନ କରିବା ଦ୍ୱାରା ପ୍ରକୃତ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ସେମାନଙ୍କର ପାପ ଏବଂ ଭୁଲ ପାଇଁ ଇସ୍ରାଏଲକୁ ଭର୍ତ୍ସନା କରିବା ବିଚାର ବିଷୟରେ ଚେତାବନୀ ଦେଇ କବି ଲୋକମାନଙ୍କୁ ସତ୍ୟ ଉପାସନା ସହିତ ଧନ୍ୟବାଦ ଅର୍ପଣ କରିବାକୁ ଅନୁରୋଧ କରିଅଛନ୍ତି। ଆଜିର ଏହି ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ମାନେ ଦେଖୁ। ଈଶ୍ୱର ପୃଥିବୀକୁ ନ୍ୟାୟ ବିଚାର ନିମନ୍ତେ ଆହ୍ୱାନ କରନ୍ତି। ଆଉ ମାନେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଉପଯୁକ୍ତ ଜୀବନ ଯାପନ କରୁଅଛୁ କି? ଯଦିଓ ବ୍ୟବସ୍ଥାର ଚୁକ୍ତି ଆମକୁ ଈଶ୍ୱରଙ୍କର ଅନୁଗ୍ରହରେ ସ୍ଥାପିତ କରେ, ଏହା ମଧ୍ୟ ସ୍ପଷ୍ଟ ଭାବରେ ଆମକୁ ସେଇ ଅନୁଗ୍ରହରେ ଜୀବନଯାପନ କରିବାକୁ ଦାବି କରେ। ଅତଏବ ଆମମାନେ ଆମର ବିଚାରକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରି ଭୟ ଓ କମ୍ପିତ ହେବା ସହିତ ଆମର ପରିତ୍ରାଣକୁ ସାଧନ କରିବା ଉଚିତ। ଆଜିର ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମମାନେ ଦେଖୁ। ବ୍ୟବସ୍ଥାର ଚୁକ୍ତି ହେଉଛି, ଲୋକମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଉପାସନା କରିବେ ଏବଂ ପ୍ରତିଶ୍ରୁତି ପାଳନ କରିବେ। ଈଶ୍ୱର ଏପରି ବ୍ୟକ୍ତି ନୁହନ୍ତି, ଯାହାଙ୍କର ଆବଶ୍ୟକତା ଆମମାନଙ୍କ ଦ୍ୱାରା ପୂରଣ ହୋଇଥାଏ ବା ଆମମାନଙ୍କ ଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି। ବରଂ ଆମମାନେ କେବଳ ତାହାଙ୍କ ଠାରେ ଭରସା ଓ ନିର୍ଭର ରଖିବା ଆବଶ୍ୟକ। ଯଦି ଆମମାନେ ତାଙ୍କର ଧାର୍ମିକତାର ପଥ ଅନୁସରଣ କରୁ, ତାହେଲେ ସେ ଆମକୁ ସାହାଯ୍ୟ କରିବେ ଏବଂ ପରିତ୍ରାଣର ପଥ ଦେଖେଇବେ। ଆଜିର ଚିନ୍ତାଧାରାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗୀୟ ପିତା, ଆମମାନଙ୍କୁ ତୁମେ ଅନୁଗ୍ରହ କର, ଯେପରି ତୁମରି ଉପାସନା ଆରାଧନା ସତ୍ୟରେ, ଆତ୍ମାରେ, ପ୍ରେମ ଭରା ହୃଦୟରେ ଆମେ ତୁମର ଯେପରି ଆମେ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ମହିମା, ସମସ୍ତ ଗୌରବ କେବଳ ପ୍ରଭୁ ତୁମେ ପାଇବା ଯୋଗ୍ୟ ଅଟ। ସମସ୍ତ ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।